ବାପା 30 ବର୍ଷ ହେଲା ଗଲଣି ଯେ ଟିକେ ତମ ସାନ ପୁଅ କଥା ମନେ ପଡ଼ୁନି। କେମିତି ଅଛି, ଏଡ଼େ ବଡ଼ ଦୁନିଆରେ ଏକୁଟିଆ କେମିତି ଚଳୁଛି ଟିକେ ବି ମନେ ପଡ଼ୁନି। ସେଇଦିନଠୁ ଛାଡ଼ିକି ଯାଇଛ ଯେ 30 ବର୍ଷ ଆଜକୁ ହେଇଗଲାଣି। ଏତେ ବଡ଼ ଦୁନିଆରେ ଏକୁଟିଆ ଚାଲୁଥିଲି, ବର୍ତ୍ତମାନ ଆଉ ଚାଲିବାକୁ ସକ୍ଷମ ପାଉନି। 44 ବର୍ଷ ହେଇଗଲା, ବର୍ତ୍ତମାନ ତମକୁ ମୁଁ ଖୋଜୁଛି। କଥାରେ ଅଛି, ଲୋକ ମରିଗଲା ପରେ ତାଙ୍କୁ ସମସ୍ତେ ଖୋଜନ୍ତି, ବଞ୍ଚିଥିଲା ଯାକ ଲୋକଙ୍କୁ କେହି ପସନ୍ଦ କରନ୍ତିନି। ମୋତେ ତମ ପାଖକୁ ଜଲ୍ଦି ନେଇଯା। ଏ ସଂସାରରେ ମୁଁ ରହିବାକୁ ଆଉ ବି ଚେଷ୍ଟା କରୁନି। ଏ ଦୁନିଆରେ ଜୋର ଜାର ମୁଲକ ତାର। ତମେ ତ ଜାଣିଛ ମୁଁ ଜୋର ଜାର କରିପାରିବିନି। ଆଉ ଗୋଟେ କଥା ବାପା ଜାଣିଛ, ସଭାରେ ବି ମୁଁ ହାରି ଯାଉଛି ତମେ ନାହଁ ବୋଲି। କଥାରେ ଅଛି, ବୋପା ଥିଲା ପୁଅ ସଭାରେ ହାରେ ନା। ମୁଁ କାହିଁକି ସଭାରେ ବି ବର୍ତ୍ତମାନ ହାରି ଯାଉଛି। ସେଥିପାଇଁ ତମକୁ ମୁଁ ଅନୁରୋଧ କରୁଛି, ବାପା ତମ ପାଖକୁ ମୋତେ ନେଇଯା। କେତେ ଅଳି ଅଝଟ କରୁଥିଲି, କେତେ ସବୁ ପୂରଣ କରୁଥିଲ ମୋର।